ତେବେ ଦର୍ଶକ ବନ୍ଧୁ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏହିପରି ଓଡ଼ିଆ ସମ୍ବନ୍ଧୀୟ ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ଓଡ଼ିଆ ସିରିଏଲ୍ ଦୁନିଆ ସମ୍ବନ୍ଧୀୟ ଟିକିନିକ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ